ସବୁ ପେଣ୍ଟିଂ ଗୋଟେ କାହାଣୀ କହୁଥାଏ, ତ ମାଇଣ୍ଡ କି ଯାହା ଆସୁଛି ଟ୍ରାଏ କରିବା ଡ୍ର କରିବା ପାଇଁ। ଆମେ ଯେମିତି ଗୋଟେ ଫଟୋ ଦେଖନ୍ତି, ସେ ଫଟୋରେ କିଛି ଚରିତ୍ର ଥାଆନ୍ତି, କ'ଣ କ'ଣ ହେଉଥାଏ, ସେମାନେ ସ୍ଥିର ଥାଆନ୍ତି, ଯେଉଁ ଯେଉଁ କ୍ୟାରେକ୍ଟର ଥାଆନ୍ତି, ବା ପାହାଡ଼ ଜଙ୍ଗଲ ଥାଏ ବା ଯାହା ଯାହା ଦେଖାହେଉଥାଏ, ସିଏ ଗୋଟେ କାହାଣୀ କହୁଥାଏ। ତ ସେଇଥିପାଇଁ ଆକ୍ଟରମାନେ ପେଣ୍ଟିଂ କରି ଶିଖିଥିବା ଦରକାର, ପେଣ୍ଟିଂ କରିପାରୁଥିବା, ତ ଭଲ ହେଉ ଖରାପ ହେଉ ପେଣ୍ଟିଂ ବି କରିପାରୁଥିବା ଦରକାର। ପେଣ୍ଟିଂ କଲାବେଳେ ଆମ ମାଇଣ୍ଡ ଗୋଟେ ଜାଗାରେ ଥାଏ, କେମିତି ମୁଁ ଭଲ କରିବି, ଫେର ରବରରେ ତାକୁ ଲିଭଉଛି, ଭଲ କରିବା ପାଇଁ ଚେଷ୍ଟା କରୁଛି, ମାଇଣ୍ଡରେ ସେଇ ଟାଇମ୍ରେ ସେଇ କଥା ଅଛି, ମାଇଣ୍ଡଟା ଏପଟ ସେପଟ ହେଉନି, ଗୋଟେ ଜାଗାରେ ମାଇଣ୍ଡ ଅଛି। ତ ଇଏ ଗୋଟେ ଟାଇପ୍ର କନ୍ସେଣ୍ଟ୍ରେସନ୍ ଏକ୍ସରସାଇଜ୍। ସେମାନେ କରୁଛନ୍ତି, ମୁଁ ବି କରୁଛି, ମୋ ସାଙ୍ଗରେ ଆଉ 10 ଜଣ ଅଛନ୍ତି, ତ ତାଙ୍କ ଭିତରେ ମୋ ଭିତରେ ଡିଫରେନ୍ସ କ'ଣ, ତ ମୁଁ କ'ଣ ୟୁନିକ୍ କରିଥିବି, ସେ ଡ୍ରଇଂରେ ହେଉ ଡାଇଲଗ୍ରେ ହେଉ ବା ଯାହା ଯାହା କରୁଛି, ମୋତେ କ'ଣ କ'ଣ କରିବା ପାଇଁ ଦିଆହେଇଛି। ନମସ୍କାର, ମୋ ନାଁ ବର୍ଷାରାଣୀ ପରିଡ଼ା, ମୁଁ ଫୁଲନଖରାରୁ ଆସିଛି। ଆଜି ମୁଁ ଗୋଟେ ଡ୍ରଇଂ କରିଛି, ଦେଖେଇବି। ପାହାଡ଼ ତଳେ ଗୋଟେ ଫୁଲ କରିଛି, ଝରଣା ବି କରିଛି। ତ ଏଇଟା ଆମେ ଏଥିପାଇଁ କରିଛେ, ଆକ୍ଟିଂ ପାଇଁ କ'ଣ ଦରକାର ଅଛି ଏଇଟା। ତ ଯେତେବେଳେ ଆମେ ଡ୍ରଇଂ କରୁଛେ, ତ ସେଇ ଟାଇମ୍ରେ ମନଟା ସେଇଠି ପୁରା ସ୍ଥିର ରହୁଛି। ଯେତେବେଳେ ଆମେ ଡ୍ରଇଂ କରୁଛେ ଆଉ କେଉଁଠି ବି ମାଇଣ୍ଡ ରହୁନି, କାହିଁକିନା ମୋର କିଛି ଭୁଲ ହେଇଯିବ କି, କିଛି ମୁଁ ଗୋଟେ ଫ୍ଲାୱାର ଧର ଆଙ୍କିଲି, ଯଦି ମୁଁ କିଛି ମାଇଣ୍ଡଟା ଏପଟ ସେପଟ କରୁଛି, ଦେନ୍ ମୋର ସେଇଠି ମିଷ୍ଟେକ୍ ବି ହେଇଯାଉଛି, ଭୁଲ ହେଇଯାଉଛି, ମୋତେ ପୁଣି ଆଉ ଥରେ ରବରରେ ଲିଭିବା ପାଇଁ ପଡ଼ୁଛି, ପୁଣି ଆଉ ଥରେ ଟ୍ରାଏ କରୁଛି। କିନ୍ତୁ ଯଦି ମାଇଣ୍ଡଟା ଗୋଟେ ଜାଗା ତାହେଲେ ସ୍ଥିର ଥିବ, ଦେନ୍ ଆମେ ଗୋଟେ କାମକୁ ପରଫେକ୍ଟ କରିପାରିବା। ତ ସେଇଥିପାଇଁ ଡ୍ରଇଂଟା ଆମେ କରୁଛେ, ଯେତେବେଳେ ଆକ୍ଟିଂ ଆମେ କରୁଛେ, ତ ମାଇଣ୍ଡଟା ଆମେ ଗୋଟେ ଜାଗାରେ ହିଁ ଦେବା। ଗୋଟେ ଆମକୁ ପେପର ଦିଆହେଇଥିଲା, ପେପରରେ ଆମେ କ'ଣ କରିପାରିବୁ, ତ ଛୋଟବେଳେ ତ ବହୁତ ମନେ ଥିବ ସ୍କୁଲରେ ପଢ଼ିଲା ଟାଇମ୍ରେ କି ଆମେ ଡଙ୍ଗା କରୁ, ଫ୍ଲାୱାର ବନାଉ, ବହୁତ କିଛି। କିନ୍ତୁ ଆଜି ସେଇଟା ମୁଁ ଗୋଟେ ବନେଇଛି, ଆମର ଯେତେବେଳେ କ୍ଲାସ୍ରେ ବହୁତ ଗରମ ହୁଏ, ତ ମୁଁ ଏଇଟା କ'ଣ କରିବି କ'ଣ କରିବି, ଏଇଟା ବିଞ୍ଚଣା ଏମିତି ଖାତା ବହିରେ ତ ସେଇଟା ବିଞ୍ଚି ହେବନି, ମୁଁ ଗୋଟେ ଏମିତି ବିଞ୍ଚଣା କରିକି ଏମିତି ବିଞ୍ଚେ, ତ ପବନ ଟିକେଟ୍ କାଢ଼ିଲେ ମୁଁ ଗୋଟେ ବିଞ୍ଚଣା ବନେଇଛି। ମନଟା ପୁରା ସ୍ଥିର ରହିବ କି ଯେ ମୁଁ ସେଇ କାମରେ ଖାଲି ଫୋକସ୍ କରିବି, ମୋତେ କିଏ କ'ଣ କହୁଛନ୍ତି କ'ଣ ମୋତେ ସେଇଟା ଶୁଣିବାର ନାହିଁ, ମୋ କାମ ଉପରେ ମୁଁ କେମିତି ଧ୍ୟାନ ଦେବି, ମୋ କାମଟାକୁ ମୁଁ କ୍ଲିଅର୍ରେ ପୁରା କ୍ଲିନ୍ରେ ମୁଁ କେମିତି କରିପାରିବି। ନମସ୍କାର, ମୁଁ ତଥାଗତ ଆଚାର୍ଯ୍ୟ, ଗାଢ଼କଣ ଘର, ଏଠି ରହିକି SBR ଗୋଟେ କୋର୍ସ କରୁଛି। ପେଣ୍ଟିଂ ଆମେ କାହିଁକି କରିବା, କ'ଣ ପାଇଁ? ଆମେ ତ ଆକ୍ଟିଂ କରିବାକୁ ଆସୁଛେ, ଫିଲ୍ମ କରିବା, ସର୍ଟ ଫିଲ୍ମ କରିବା, ମ୍ୟୁଜିକ୍ ଭିଡ଼ିଓ କରିବା, ଆମେ ପେଣ୍ଟିଂ କ'ଣ ପାଇଁ କରିବା? ଦେଖନ୍ତୁ, ମୁଁ ଗୋଟେ ପେଣ୍ଟିଂ କରିଛି, ତ ପେଣ୍ଟିଂ ଆମେ କାହିଁକି କରିବା? କନ୍ସେନ୍ଟ୍ରେସନ୍ କ'ଣ ନା, ବାହାର ବହୁତ ସାଉଣ୍ଡ ହେଉଛି, ଆମେ ଯେତେବେଳେ ପେଣ୍ଟିଂ କରୁଛନ୍ତି ମାଇଣ୍ଡଫୁଲି କେୟାରଫୁଲି ଆମେ ପେଣ୍ଟିଂ କରୁଛନ୍ତି, ତ ସେଇଟା ଆକ୍ଟିଂରେ ବହୁତ କାମରେ ଆସିବ। ଏପଟେ ମୁଁ କରୁଛି ଗୋଟେ, ଦେଖନ୍ତୁ ଗୋଟେ ସମାଧି, ସମାଧି ପାଖରେ ଗୋଟେ ଲୋକ ଆସୁଛି, ଗୋଟେ ଫୁଲଟେ ଦଉଛି, ସେଇଟା କ'ଣ କ'ଣ ଶୋ କରୁଛି ନା ସ୍ୟାଡନେସ୍, ମୋ ଯିଏ ଚାଲି ଯାଇଛନ୍ତି ମୁଁ ତାଙ୍କୁ ବହୁତ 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 ଭଲ ପାଉଛି, ଆଉ ତାଙ୍କ ଯୋଉ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କୁ ଆଣିକି ଗୋଟେ ଗୋଲାପ ଫୁଲ ଦଉଛି ମାଝିରେ। ନମସ୍କାର, ମୁଁ ସୁରେଶ ମହାନ୍ତି, ମୁଁ ଆସିଛି କେନ୍ଦ୍ରାପଡ଼ାରୁ। ମୋ ହାଇଟ୍ 5'10", ଏଜ୍ 30, ଆଣ୍ଡ ମୁଁ ଆଜି ଗୋଟେ ଆର୍ଟ କରିଛି, ଯେଉଁ ଆର୍ଟରେ ମୋର ଫିଲିଙ୍ଗସ୍କୁ ଚିତ୍ର ମାଧ୍ୟମରେ ଦେଖାଇବାକୁ ଚାହିଁଛି, ମୁଁ ଯେଉଁଟା ଆକ୍ଟିଂରେ ଶିଖିଛି ସେଇଟାକୁ ଏଠି ଦେଖିବାକୁ ଚାହୁଁଛି। ଆକ୍ଟିଂ ବେଳେ କେମିତି ଆମେ କନ୍ସେନ୍ଟ୍ରେଟ୍ କରିକି ଗୋଟେ ଆର୍ଟ କରିପାରୁଛୁ, ଆକ୍ଟିଂ ଆଉ ଆର୍ଟ ଭିତରେ କିଛି ଫରକ ନାହିଁ। ଆର୍ଟ କଲାବେଳେ ବି ଆମେ ଫିଲିଙ୍ଗସ୍ର ସହିତ ଆମେ ଆର୍ଟ କରୁ, ଆକ୍ଟିଂ କଲାବେଳେ ବି ଫିଲିଙ୍ଗର ସହିତ ଆକ୍ଟିଂ କରୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗାଁର ଚିତ୍ର କରିଛି, ଯେଉଁଠି ଏଇଟା ପାହାଡ଼ିଆ ଗାଁଟା, ପାହାଡ଼ର ଗାଁର ପାଖରେ, ପାହାଡ଼ ପାଖରେ ଗୋଟେ ସ୍କୁଲ ଅଛି, ସେଠି ଗୋଟେ ଭଲ ରାସ୍ତା ବି ଅଛି, ଏଠି ଗୋଟେ ପୋଖରୀ ଅଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏଠି ଗୋଟେ ଖେଳ ପଡ଼ିଆ ବି ଅଛି, ପିଲାମାନେ ଯେଉଁଠି କ୍ରିକେଟ୍ ଖେଳୁଛନ୍ତି, ଏଠି କିଛି ଗାଁର ପଶୁ ପକ୍ଷୀମାନେ ସେମାନେ ଚରୁଛନ୍ତି, ଏଠି କିଛି 2ଟା ସ୍ତ୍ରୀ ଲୋକ କ'ଣ ମୁଣ୍ଡରେ ଗୋଟେ ନେଇକି ଯାଉଛନ୍ତି, ଯୋଉଟା ମୁଁ ଆର୍ଟ ମାଧ୍ୟମରେ ଦେଖେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଆର୍ଟଟା। ଆଉ ଗୋଟେ ମୁଁ କ୍ରାଫ୍ଟ କରିଛି, ଯୋଉ ପେପର କ୍ରାଫ୍ଟ, ପେପରରେ ଗୋଟେ କ୍ରାଫ୍ଟ କରିବା, ଯେତେବେଳେ ପେପରରେ ଗୋଟେ ଯେମିତି ଗୋଟେ ଫୁଲ ତିଆରି କରିବାକୁ ଚାହିଁ, ପେପର ନେଇଥିଲି, ପେପରଟାକୁ କ୍ରସ୍ କରି କାଟିଥିଲି, ଯେମିତି ଉପରୁ
तलू का पुणी तलू ओल्टईकी से पुणी उपरू का खोलिक आप देखा ये गोटे छोटिया पेपर छोट पेपर फुटे बै फुटे नहीं थी बार इंच रे बार इंच किंतु तार काटिक फुल कर सारापर तार साइजा मुझे देखा यहाँ आम विशेषकर ठाकुर सरस्वती पूजा हूँ गणेश पूजा हूँ सहीटा आम टांगी था कलरफुल कागज रे पूजा मानक काटिक टंगे था। नमस्कार मु स्नेहाशीष पात्र घर हंसपाल भुवनेश्वर बयस 28 उच्चता 5'6" आज आक्टिंग करने सहित मुझे गोटे ड्रइंग कर गोटे पेपर क्राफ्ट भी कर प्रथम पेंटिंगटा देखा ये गोटे लाइव पेंटिंग करो आगे जी जन बसिक आउ जन भी पेंटिंग कर आर्टिस्ट नुहंती किंतु जने से पेंटिंग करने को चेष्टा कर लाइव देखिक कर लाइव पेंटिंग यहाँ पेंटिंग महत्वटा आक्टिंग कौन आम आक्टिंग भी किसी कनसनट्रेसन करुचे आम माइंड स्थिर रखुचे आलर्ट रखुचे पेंटिंग आम जिते करुचे पेंटिंग कला बेल भी आम माइंड जहाँ भावुचे से ही ड्रइंग करुचे पेपर में तो आम माइंड आहरी आलर्ट आउ कनसनट्रेसन भी रोचे से आम जहाँ भी पेंटिंग करते पेपर रे से ही जिनस देखले से ही जिनस जहाँ भी आम हाथ चलू से हिसाब से पेपर रे से शो है सेमती आक्टिंग आम जहाँ भी देखा जहाँ रिप्रेजेंट करवा से ही दर्शक को से ही लगे तो जिते आर्टिस्टिक वे आम पेंटिंग करते भल कर गोटे पेंटिंग जिते सुंदर हो पार्टी सेमती आक्टिंग जिते सुंदर हम दर्शक से ग्रहणीय करेंगे गोटे जिनस कर पेपर में पेपर आम पिला जमी डंगा कर छोट डंगा टे डा भाया गोटे जमी पेपर आम क्राफ्ट भाया गोटे डा टोपी मोर जी मन अच्छे से गली तो बहुत दिन पर गोटे पेपर रे डा भाकृति गोटे चेष्टा कर मन अच्छे आटा डा हो पारे टोपी भी हो पारे दीटा जो यूज कर पारे कि क्राफ्ट ये बना हो कि किसी एक्स्ट्राऑर्डिनरी एक्टिविटीज आप भितर अच्छे खाली आक्टिंग कले हेनी आक्टिंग सहित आम जमी कहीं कहे मोर हबी ए मोर हबी से मोर मुझे आउ किसी एक्सट्रा अच्छी सिंगिंग अच्छी डांसिंग अच्छी आउ किसी पेपर नॉलेज क्राफ्ट उपर भी अच्छे सबुआड़ आम गोटे एक्टर केवल आक्टिंग आउ डायलॉग रे सीमित नुह। नमस्कार मो नाम अम्लान मिश्र एज 25 हाइट 5'6" घर भद्रक मुझे गोटे पेंटिंग कर ते भल ही बहुत दिन पर ट्राए कली करने को ट्राए कर पेंटिंग रे पहाड़ पहाड़ अच्छी सूर्य उदय होती पक्षी कि उड़ी जाऊँच तले गछपत्र लोक कि अच्छा तो आम पेंटिंग कौन पाई कले कि आम एक्टिंग तो शिखिया एक्टिंग करवा बाकी ता सहित तो पेंटिंग कले आमर आउ कि एक्स्ट्रा करिकुलर एक्टिविटीज आम किसी करो थी कि आम से भी किसी एक्सप्लोर कर।